ଆପଣଙ୍କ ନାଁଟା ଜାଣିପାରେ କି? ଅନାମିକା। ଅନାମିକା କିଏ କୁହନ୍ତୁ ନା? କିଏ ଜଣେ ହେଇଥିବ ଆଉ। ନାଇଁ ସେଥିରେ କୁହନ୍ତୁ। ହେଲେ ଚିହ୍ନା ତ ଦିଅନ ପ୍ରିୟା ତ? ହଁ। ନା। ଆଉ କିଏ? ପୂଜା? ନା। ଆଉ କିଏ? ହ୍ୟାଲୋ। ତମେ କହୁନ କିଏ? ଆଜ୍ଞା। ତମେ କହୁନ କିଏ? ପ୍ରିୟା ହେଇଥିବ ପ୍ରାୟ। ହଁ ନା? ହଉ ଯିଏ ହଉ ଜଣେ ଭାବିନି ଆଉ। ସେ ଦିଦିଙ୍କ କତିକି କଲ୍ କରିଥିଲି ନା ମୁଁ ଯୋଉ ଆଉ ଟିକେ ପରେ କଥା ହଉଥିଲି ଗୋଟେ ଦିଦିଙ୍କ କଥା। ଦିଦିଙ୍କ ଭଏସ୍ ତ ଏଟା ନୁହେଁ। ତାଙ୍କ ଭଏସ୍ ହଉଛି ସିଏ ହଉଛି ପଢା ପିଲା ଟିକେ ତାଙ୍କ କଥା କୁହନ୍ତି ହେଲା କି। କିସ କରୁଛ କଣ କରୁଛ? ମୁଁ ଏବେ ଉପରକୁ ଆସିଛି ପୂଜା କରିବା ପାଇଁ।